कबार करी माँ हाँ दिहमुड़ एते चूँ छे रे भाई रे साढ़े मालिक भी पैसा मांगले देवार नहीं माँ हाँ काଣା कहमी। जल्दी कर जल्दी काम शर्मा आज हो चल जल्दी कोना धरिक चल आज मालिक के जनता करी हेले भी पैसा मांगले कि चली ना तो मोर घरे बहुत प्रॉब्लम हो भाई रे आज पैसा मांगले से कि चली माँ हाँ देख तो भाई जल्दी गुड़ा धुआ धुई कर रे माँ भोक लान देख तो। हाँ वो भाई चल चल भात घर से खा ले एक भल लावन चल चल जल्दी गुड़ा धो चल पैसा पतर रेते गुलगुला रे भाई रे काଣା कहमी सत कथा बो जे कुटुम चलो छे एका से एका बुझी पारो माँ हाँ पैसार गुलगुला काଣା जी तो मुई कही कही थक गल न चल बो तमिलनाडु पलाऊ बोले तू मोर कथा के बुझुचु यहाँ तो कहले मैं काଣା करूँ मु नहीं बोल गया जिमा श्योर जिमा बुझलू के यार जिमा तोते कही कही तो थकी गल न मुई अंत के देख केते धनी कराई छन जे ठीक कहलुगा आमे भी जू तमिलनाडु रे खूब पैसा कमामा एस कर मारे हाँ हाँ जिमा हला श्योर जिमा जल्दी चल बाहरु न नुआखाई सरू तो भाई आमे जिमा श्योर तो मुई तोते कथा देनी हाँ ठीक है चल जिमा श्योर जिमा
ଛେଲ୍ ମେଢ଼ି ଗାଏ ଧାମୁର ଚୋରି ଚୋରି ମୋର୍ ମୁଡ଼୍ ପୁରା ପାଗଲ ହେଇଗଲାନ ରେ ଭାଇରେ କାଣା କହମି ଆର୍ ତୋତେ। ଏ ବହା କଥା ନାଇଁ କହନ ଘରକେ ଗଲେ ମାହାଜି ଗୁଲଗୁଲା ନାଇଁ କରନ ମତେ। ମେହାଜି କଥା ତ ତୁଇ ଛାଡ଼ବ ମେହାଜି ମାନେ ତ ହେନ୍ତାଟା ଘରକେ ଗଲେ ଭାଇ ମୋର୍ ମୁନୁଷ ଆଇଲା ବୋଲି ପାଏନ୍ ଟିକେ ଥି ଟିକେ ଦେସି କାଣା ନାଇଁ ନିଅ ହେନେ ଅଛେ ନିଅ ସେନେ ଅଛେ ଢାଲି ଦିଅ ହେନ୍ତା କହେସି କାଣା କହିବୁ। ଏ ମେହାଜିର ବୁଆ କଥା ନୂଆଖାଇ ଆଇଲାନ ଯେ ମୋର୍ ମାହାଜି ପାଠଶାଢ଼ୀ 2 ଖଣ ଘିନି କଲାନ ହାତେ ଟଙ୍କାଟେ ବି ନାଇଁନ। ପାଠଶାଢ଼ୀ ମୋର୍ ମେହାଜି ଯେତେ ଫେସନ୍ ହଉଛେ ଯେ ତୋତେ କାଣା କହମି ରେ ବୁଆ। ଇ ଗାଏ ମେଢ଼ି ଛେଲ୍ ମେଢ଼ି ବିକିଲେ ବି ତାର୍ ଫେସନ୍ ସାମାନ୍ ନି ହୁଏ। ଶ୍ୱଶୁରର ଝିକେ ତୁଇ ପାରବୁ କାଁ ବତର। ହେଲା ରେ ବୁଆ ମେହାଜି ମାନଙ୍କର ଚଲନ୍। ନାଇଁ କହେ କଥା ଆଉ। ସଠା ସୁଠି ଖେଲମା ଯୁବ ଆଇଜ୍ ମୋର୍ନେ ପଇସା ପତର ସବୁ ସରିଯାଇଛେ। ତୁଇ ଚାଲ୍ ଭାଇ ଚାଲ୍ ପଇସା ପତର ଟିକେ ମତେ ଦେ ଆର୍ ଖେଲମା ସଠା ସୁଠି। ଜିତିଲେ ଢାବାକେ ନେମିରେ ଖାଇବୁ ଯେତେ ମଦ୍ ମତା ପିଇବୁ ତୁଇ ହେଲା। ହଁ ବୋ ତୋର ଶୋସ। ଚାଲ୍ ଜିମା ଚାଲ୍। ଚାଲ୍ ଢୁକାମା ଚାଲ୍ ମେଢ଼ି ମୁଡ଼ା ସବୁ ନେଇକିରି ଚାଲ୍ ଭର୍ତ୍ତି ଦେମାନା ଚାଲ୍। ହର୍ର ଚାଲ୍ ଚାଲ୍ ଚାଲ୍। ଜିତଲୁ ନ କିନିବ ଭାଇ। ହଁ ବୋ 700 ଜିତିଛେଁ। ଦେଖ ମୋରଟା ହେଲାନ 3000 ଚାଲ୍ ଜଲ୍ଦି କର। ର ମୁଇଁ ବି ଟିକେ ବନେଇ କରି ଜିତସିଁ ବୋ ଟଙ୍କା 5-6 ହଜାର। ଦେଖ ତ ଶଲା ମତେ ମାରଲାନ ଯେ ମଲି ଦେଖ କାଁ ଖେଲୁଛେ ଦେଖ ତ ରେ ଆଜି ହରେଇ କରି ଅଛେ ନା ଘାସି। ଚାଲ୍ ଜିମା ଚାଲ୍ ମୋରଟା ହେଲାନ 4000 ଖଣ୍ଡେ ଚାଲ୍ ଢାବା ର ବୋ ଟିକେ ଚାଲ୍ ରେ ହବ ଭାଇ ର ଚାଲ୍। ବୋ ଟିକେ ର। ଏ ଚାଲ୍ ଜିମା ଚାଲ୍ ମୁଇଁ ତୋତେ ଆଜ ସବୁ ଖର୍ଚ୍ଚା କରିମି ହେଲା। କାମ୍ କବାର୍ କରିକରି ହାଲିଆ ଟାଇଟ୍ ହେଇଗଲାନ ଚାଲ୍। ହଁ ଜିମା ର ଟିକେ କମାସି 2 ପଇସା ଚାଲ୍ ବୁଝବାର୍ ନାଇଁ କେନ୍ତା ବୋ। ଚାଲ୍ ମୋରଟା ହେଲାନ ଏତେ ମୁଇଁ ତୋତେ ମଗାମି ଢାବାନେ ହଏ ଚାଲ୍। ବୋ ର ଟିକେ ଝିସି ର ଚାଲ୍ ତ ଢାବାକେ ଚାଲ୍ ତୁଇ ଆଗ। ହଏ ବୋ ଟିକେ ର ବୁଝବାର୍ ନାଇଁ କେନି କଥା ମୋର୍ ଯେ। ତୁଇ ଢାବାନେ ଖେଲବୁ ଚାଲ୍। ହଉ ଚାଲ୍ ହଉ ଠିକ୍ ଅଛେ ଚାଲ୍। ହଉ ଠିକ୍ ଅଛେ ଚାଲ୍ ଆଜି ତୋର୍ ଲାଗି ହାରଲି ମୁଇଁ 2000 ଟଙ୍କା। ଚାଲ୍ ମ କିଛି କଥା ନାଇଁ ଚାଲ୍ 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 ଆଜି ମଦ୍ ପାନି ଟିକେ ପିଇମା ଭଲ୍ ଲାଗ୍ବା। ଆଜ ମଦ୍ ଟିକେ ପିଇଲା ଯେ ଭଲ୍ ଲାଗ୍ଲା ଓ ମା ହାଲକା ବୋତାଲି କରିଦିନି ମାସେ ହେଲାନ ମଦ୍ ନି ପିଇଥେଇତେ। ଚାଲ୍ ବୋ ମାଲିକ୍ ନେ ପଇସା ମାଗିମା। ମାସେ କନ୍ କହୁଛେଁ ପଇସା ନି ଦେବାର୍ ଆଜ୍ ସିଓର୍ ମାଗିକ ଲାଗି ତୋର୍ ଭାଉଜ ରହିନି ଦେବାର୍ ମତେ ଘରେ। ଖାଲି ମଦ୍ ପିଇ ଯଉଛ ପଇସା ପତର୍ ନି ଆନବାର୍ ବୋଲି। ବୁଝ୍ଲୁ କି ନି ୱିଞ୍ଜୋ ଗେମ୍ ଟେ ଅଛେ ବୋଲି ଆମର୍ ଜୀବନଟେ ଅଛେ ନାହେଲେ ତାମିଲନାଡୁ ଭାଗତାଣତେ ଆରୁ। ହେ ଗେମ୍ ର ଲାଗି ବୋଲି ତ ସେ ଗେମ୍ ର ଲାଗି ବୋଲି ଆମେ ଦି ଖାଇ ପାରୁଛୁଁ ନା ତ ମରି ଯାତନ ଭୁକେ। ଇ ମଦ୍ କେନୁ ପାଇବୁ ହେ ୱିଞ୍ଜୋ ଗେମ୍ ର ଲାଗି ମଦ୍ ବୁଆ ବରଦାନ୍ ହେ ୱିଞ୍ଜୋ ଗେମ୍ ବରଦାନ୍ ହେ। ଭଲ୍ ଆପ୍ସ ଟେ ବାହାରିଛେ। ହଁ। ହଁ ଆଜ୍ଞା ଠିକ୍ ଅଛି ରଖୁଛେଁ ଆଜ୍ଞା ନମସ୍କାର୍। ଜୁହାର୍ ଆଜ୍ଞା ଜୁହାର୍। ଜୁହାର୍ ଜୁହାର୍ ଆଉ ସବୁ ଭଲ୍ ତ ବନେ ଦିନ୍ ପରେ ଆଏଲ। କାଣା କର୍ମୁ ସାର୍ ପଇସା ପତର୍ ଦରକାର୍ ଥିଲେ ଆପଣଙ୍କର୍ ନିକେ ଆଏସୁଁ ଯେ ଆପଣ୍ ଘରେ ନାଇଁ ଥାନି ଇହାଦେ। ହଁ କାମ୍ଟେ ଥିଲା ମୁଇଁ ବାହାର୍କେ ଯାଇଥିଲି। ପଇସା ପତର୍ ଟିକେ ଯେନ୍ତା କରି ହେଲେ ବି ଦେଲେ ଯାଇକି ଚଲେ ମୋର୍ ଫ୍ୟାମିଲିରେ ବହୁତ୍ ପ୍ରୋବ୍ଲେମ୍ ହଉଛେ ସାର୍। ଆଦେ ନିଅ ଏ 1500 ନିଅ ଆଉ ବାକିଟା 2-4 ଦିନ୍ ଛାଡ଼ିକି ଦମା। 1500 ଟଙ୍କା ନ ଖାଲି ସାର୍ 3 ମାସ୍ ହେଲାନ ଆପଣଙ୍କର୍ ଟା କାମ୍ କରୁଚେଁ ଆଜ୍ଞା। ଦେଖୁନ୍ 3 ମାସ୍ ହେଲାନ ମୁଇଁ ଲାଇନ୍ ବିଲ୍ ନାଇଁ ଦେଇ ପାର୍ବାର୍ ମୋର୍ ଝିର ସ୍କୁଲ୍ ଫିସ୍ ନାଇଁ ଦେଇ ପାର୍ବାର୍ ଗଲା ମୋର୍ ଗାଡ଼ିଟେ ପଡ଼ିଛେ ଯେ ମୁଇଁ ସଜେଇ ବି ନାଇଁ ପାର୍ବାର୍ ପଇସା ପତର୍ ଟିକେ ଦଉନ୍ ଆଜ୍ଞା। ବହୁତ୍ ଅଭାବ୍ ହେଲାନ ଚଲି ବୁଲି ନାଇଁ ହେବାନ ଆମେ କେନ୍ତା କରି ଚଲ୍ମୁ ଆଜ୍ଞା ପଇସା ଟିକେ ଦଉନ୍ ଆଜ୍ଞା ଦଉନ୍ ଟିକେ ଦଉନ୍। ହଁ ହଁ ଦେମା 3-4 ଦିନ୍ ପରେ ଆସ ଦେଖୁଛ ତ ଇହାଦେ ବଜେଟ୍ ସର୍ଟ ଅଛେ। ହଉ ଠିକ୍ ଅଛେ ଆଜ୍ଞା ଆସୁଚୁଁ ସେ
ଇଥର ନାଇଁ ଠକବେ। ହଁ ଜୁହାର ମାଲିକ ଜୁହାର। ଜୁହାର ମାଲିକ ଜୁହାର ଜୁହାର। ଜୁହାର। ବାପା ମୋତେ ଆର୍ 20,000 ଟଙ୍କା ଦରକାର। କାଁ କରବୁ ରେ ବାବୁ? ଓପୋ ମୋବାଇଲଟେ କିଣିବାର ଅଛି ବାପା। ବାଃ ଏବେ ଘିନିଥିଲୁ ଦୁଇଟା କାହିଁ ଯେ? ସେଟା ତ ପୁରୁଣା ହେଇଗଲାନ, ଏବେ ଲେଟେଷ୍ଟ ମଡ଼େଲ ଆଇଛେ। ତରଭା ବଜାର ଯୁଛେ ନୂଆ ମୋବାଇଲଟେ ଆଣିବାର ହଁ ଅଛି। କେତେ ଟଙ୍କା ଯେ? 20-25 ହଜାର ଦେଇଥ। ହଁ ନେ। ଆସୁଛେ ବାପା। ହଁ ଶୁଣ ତ, ହଁ କହ ବାପା। ଆଇଲା ବେଲେ ମୋର ଲାଗି ଗୋଟେ ପ୍ଲେଟ୍ ଦମ୍ ବିରିୟାନୀ ଆଣିବୁ ତ। ହଁ ବାପା।